ଆଜି ତିନୋଟି ବିଷୟରେ କହିବି। ପ୍ରଥମେ କହିବି ମହାନଦୀ ବେସିନରେ ବନ୍ୟାର ସ୍ଥିତି, ସେଇଟା ଦୁଇ ଭାଗରେ କହିବା, ହୀରାକୁଦରେ କ'ଣ ସ୍ଥିତି ଅଛି ଏବଂ ତଳରେ କ'ଣ ସ୍ଥିତି, ତାକୁ ଏକ ଦୁଇ। ତୃତୀୟ କହିବା ଆମେ ଯେଉଁ ଲୋ ପ୍ରେସର କନଭର୍ଟିଂ ଟୁ ଡିପ୍ରେସନ୍, ଟୁ ବି କନଭର୍ଟେଡ଼ ଟୁ ଡିପ୍ ଡିପ୍ରେସନ୍, ସେ ସମ୍ବନ୍ଧରେ ବି ମୁଁ ଆପଣମାନଙ୍କୁ କହିବି। ହୀରାକୁଦରେ ବର୍ତ୍ତମାନ ଆମର 24ଟି ଗେଟ୍ ବର୍ତ୍ତମାନ ଚାଲୁଛି। ଜଳସ୍ତର 621.93 ଅଛି। କାଲି ଆମେ ଆପଣମାନଙ୍କୁ କହିଥିଲୁ ଆମେ ଚେଷ୍ଟା କରିବୁ 622 ତଳକୁ ସକାଳୁ ଆଣିବୁ ବୋଲି ଦିନ 12 ଭିତରେ, ତାହା ବର୍ତ୍ତମାନ 621.93 ଅଛି। 621.93 ଅଛି। ଇନଫ୍ଲୋ 3,23,000 କ୍ୟୁସେକ୍ ହେଉଛି। ଆଉଟ୍ଫ୍ଲୋ 4,10,000 ହେଉଛି। ସୋ ଆମର ଆମେ ଆଶା କରୁଛୁ ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ। ଆଉ ସେଇଥିପାଇଁ କିଛି ସମୟ ଆଗରୁ ଆମେ ଆଲୋଚନା କରି ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ମଡେଲିଂ ସବୁ କରିଥିଲେ, ତାଙ୍କର ଇଞ୍ଜିନିୟରମାନେ ଆଲୋଚନା କରି ବର୍ତ୍ତମାନ ଆଉ 4ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତା'ମାନେ ବର୍ତ୍ତମାନ 24 ଯେଉଁ ଗେଟ୍ ଥିଲା ସେ ଆସିକି 20 ହେବ। ଆଉ ଏଇ 20ଟି ଗେଟ୍ ଖୋଲା ରହିଲେ ମଧ୍ୟ ଆମେ ଆସନ୍ତାକାଲି ସକାଳେ 620.5 ପହଞ୍ଚିବୁ ବୋଲି ବିଶ୍ୱାସ ଅଛି। ଏବଂ ବର୍ତ୍ତମାନ ମୁଣ୍ଡୁଳି ପାଖରେ ଆମର ଡିସଚାର୍ଜ 9,48,000 କ୍ୟୁସେକ୍ ଯାଉଛି ଏବଂ ମୁଣ୍ଡୁଳି ପାଖରେ ଜଳସ୍ତର ବହୁତ ଧୀରେ ଧୀରେ କମୁଛି। ତାର ଗୋଟିଏ କାରଣ ଜଣାପଡ଼ୁଛି, ଜଣାପଡ଼ୁଥିଲା ଯେ ଆଗରୁ ଯେତିକି ଆକୁମୁଲେଟେଡ଼ ବର୍ଷା ହୋଇଥିଲା ସେ ବର୍ଷା ଯୋଗୁଁ ପୁରା ଫୁଲ୍ ଥିଲା, ତେଣୁ ସେଇ ପାଣିଗୁଡ଼ିକ ବର୍ତ୍ତମାନ ନଦୀକି ଆସୁଛି, ଯାହାଫଳରେ ମେନ୍ ନଦୀର ଯେଉଁ ଫ୍ଲୋଟା ଅଛି ସିଏ କମୁଛି, କିନ୍ତୁ ଆଡ଼ିସନାଲ୍ ପାଣି ବାହାରୁ ନଦୀ ଭିତରକୁ ପଶୁଛି, ଯାହାଫଳରେ ଜଳସ୍ତର ମୁଣ୍ଡୁଳି ପାଖରେ ଧୀରେ ଧୀରେ ଖସୁଛି। ଏବଂ ଇତିମଧ୍ୟରେ ଗତକାଲି ଆମର ବର୍ଷା ବିଭିନ୍ନ ଜାଗାରେ ହୋଇଛି ଏବଂ ଆମର ସାରା ରାଜ୍ୟର ଆଭରେଜ ଯଦି ହିସାବ କରିବା ଗତକାଲି 20 mm ବର୍ଷା ହୋଇଛି ସାରା ରାଜ୍ୟରେ, କିନ୍ତୁ ସବୁଠୁ ଅଧିକ ବର୍ଷା କାଲି ହୋଇଛି ବୌଦ୍ଧ ଜିଲ୍ଲାରେ 71.3 mm, ଫଲୋଡ଼୍ ବାଇ ଦେଓଗଡ଼ରେ 50.1 mm, କେନ୍ଦ୍ରାପଡ଼ାରେ 47.1 mm, କନ୍ଧମାଳରେ 43.2 mm, ଅନୁଗୁଳରେ 36.6 mm, ଜଗତସିଂହପୁରରେ 30.5 mm, ସୁବର୍ଣ୍ଣପୁରରେ 27.9 mm, କଟକରେ 26.5 mm, ସମ୍ବଲପୁରରେ 26.5 mm, ପୁରୀରେ 26.1 mm, ଆଉ ଢେଙ୍କାନାଳରେ 22.8 mm, ସୁନ୍ଦରଗଡ଼ରେ 16.6 mm, ଖୋର୍ଦ୍ଧାରେ 14 mm। ସୋ ରଫଲି ଏଇଭଳି ଆମର ବର୍ଷା ହୋଇଛି, ତେଣୁ ପାଣିପାଗ ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଆକଳନ କରିଥିଲା 11-26 mm ଭିତରେ ବର୍ଷା ହେବ ବୋଲି, ତାହା ପାଖାପାଖି ଠିକ୍ ଅଛି, 20 mm ଆମେ ଆଭରେଜ୍ ପାଇଛୁ। ତେବେ ବୌଦ୍ଧର କଣ୍ଟାମାଳ ଠାରେ ଆମେ ସର୍ବାଧିକ 105 mm ବର୍ଷା ପାଇଛୁ, ପୁରୀର ଗୋପରେ କାଲି 120 mm ବର୍ଷା ହୋଇଛି, ଆଉ 19ଟି ବ୍ଲକରେ 50-100 mm ଭିତରେ ବର୍ଷା ହୋଇଛି। ମୋଷ୍ଟଲି ଅନୁଗୁଳ, କେନ୍ଦ୍ରାପଡ଼ା, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ସେମିତି 20 mm-50 mm ବର୍ଷା ହୋଇଛି 87ଟା ବ୍ଲକ, ତେଣୁ ୱାଇଡ଼ ସ୍ପ୍ରେଡ଼୍ ରେନ୍ଫଲ୍ ହୋଇଛି ଗତକାଲି। ୟାକୁ ହିସାବକୁ ନେଲେ ଆମର ତଳେ ହୀରାକୁଦ ବନ୍ଧର ତଳେ ଟିକିଏ ଫ୍ଲୋ ଆସିବ, ଯେଉଁଥିପାଇଁ ଆମେ ହିସାବ କରିକି ଆଜି ସକାଳେ 4ଟା ଗେଟ୍ ବନ୍ଦ କରିଥିଲୁ ଏବଂ ତାପରେ ସମ୍ପୂର୍ଣ୍ଣ ରେନ୍ଫଲ୍ ତଥ୍ୟ ଆସିଗଲା ପରେ ତାକୁ ମଡେଲିଂ କଲାପରେ ଆଉ 4ଟି ଗେଟ୍ ଖୋଲିବା ପାଇଁ ବନ୍ଦ କରିବା ପାଇଁ ଆଉ 4ଟି ଗେଟ୍ ବନ୍ଦ କରିବା ପାଇଁ
ଜଳ ସମ୍ପଦ ସର୍ବୋଚ୍ଚ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ ହେଉଛି। ଆମେ ଆସନ୍ତା ଯେଉଁ ହଁ ଏହାରି ଫଳରେ ତଳମୁଣ୍ଡରେ ମୁଣ୍ଡୁଳିର ତଳମୁଣ୍ଡରେ ଜଳସ୍ତର କମିଛି, କେଉଁ ଜାଗାରେ ଆଉ ଘାଇ ନୂଆ ଘାଇ ହୋଇନାହିଁ, ତେଣୁ ପରଦିନ ରାତି ସନ୍ଧ୍ୟା ପରଠାରୁ ଆଉ କୌଣସି ନୂଆ ଘାଇ ହୋଇନାହିଁ। ତଥାପି ଗାଁମାନଙ୍କରେ କିଛି କିଛି ଗାଁରୁ ପାଣି ଛାଡ଼ିଛି, କିନ୍ତୁ ତଥାପି ଅନେକ ଗାଁରେ ଏବେ ବି ପାଣି ଅଛି। ଏଇ ଜଳସ୍ତରଟା ଯେତେବେଳେ 900,000 ତଳକୁ ଖସିଯିବ ତାହେଲେ ଗାଁମାନଙ୍କରୁ ପାଣି ଆଉ ଟିକିଏ ଦ୍ରୁତ ଗତିରେ ହ୍ରାସ ପାଇବ। ଏହାରି ଯୋଗୁଁ ଆମର ଯେଉଁ କଥା ଆମେ କହିଥିଲୁ ଯେ ସମସ୍ତ ବିଭାଗ ବର୍ତ୍ତମାନ ସଚେତନ ହୋଇ କାମ କରୁଛନ୍ତି, ବିଜୁଳି ବିଦ୍ୟୁତ ଶକ୍ତିରେ ମାନେ ବର୍ତ୍ତମାନ ତାଙ୍କର ଯେତିକି ଥିଲା ଏଇ ଯେଉଁ ବନ୍ୟାଞ୍ଚଳ ଏଇ ମହାନଦୀ ବନ୍ୟାଞ୍ଚଳରେ 2,77,995 କନଜ୍ୟୁମର ଆଫେକ୍ଟ ହୋଇଥିଲେ, ସେଥିରୁ 2,43,346 କନଜ୍ୟୁମରକୁ ଗତକାଲି ସନ୍ଧ୍ୟା ସୁଦ୍ଧା ପାୱାର ରିଷ୍ଟୋର କରାଯାଇଛି। ଆଉ ଯେଉଁ 30-34,000 ଅଛି ତାକୁ ସେମାନେ ଚେଷ୍ଟା କରୁଛନ୍ତି ଯେମିତି ପାଣି କମିଯିବ, ଟ୍ରାନ୍ସଫର୍ମର ତଳକୁ ପାଣି ଖସିଯିବ ବା ଖୁଣ୍ଟର ସଫିସିଏଣ୍ଟ ତଳକୁ ଖସିବ, ତାପରେ ସେମାନେ ଚାର୍ଜିଂ କରିବେ। ସେହିପରି ସ୍ୱାସ୍ଥ୍ୟ ବିଭାଗ ତରଫରୁ 169 ମେଡ଼ିକାଲ ରିଲିଫ ସେଣ୍ଟର ଖୋଲା ହୋଇଛି, 110 ମୋବାଇଲ ହେଲ୍ଥ ଟିମ୍ ଡିପ୍ଲୟ କରାହୋଇଛି ଏବଂ ହାଲୋଜେନ୍ ଟାବ୍ଲେଟ୍ ବାଣ୍ଟୁଛନ୍ତି, ORS ବଣ୍ଟା ଚାଲିଛି। ମାଇନର ଏଲିମେଣ୍ଟ ଯେଉଁମାନଙ୍କର ଥଣ୍ଡା ଜ୍ୱର ଏଇ ଟାଇପ୍ର ଯେତିକି କ୍ୟାମ୍ପକୁ ଆସିଛନ୍ତି 5,500 ଲୋକଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି ଏବଂ 5 ସ୍ନେକ୍ ବାଇଟ୍ କେସ୍ ରିପୋର୍ଟ ହୋଇଥିଲା ତାକୁ ମଧ୍ୟ ସେମାନେ ଟ୍ରିଟ୍ କରିଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ପଶୁ ସମ୍ପଦ ବିଭାଗ ସେମିତି 193 ଭେଟେନାରୀ ଟିମ୍ ଏନଗେଜ୍ କରିଛନ୍ତି, 285 କ୍ୟାଟଲ୍ କ୍ୟାମ୍ପ ଅଲରେଡ଼ି ଅର୍ଗାନାଇଜ୍ କରିଛନ୍ତି, ପାଖାପାଖି 10,000 ମାନେ ଗୃହପାଳିତ ପଶୁଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ଟ୍ରିଟମେଣ୍ଟ କରିବା ସହିତ ଯେଉଁ ଗାଈମାନେ ଗାଈ ମଇଁଷି ଯେଉଁମାନଙ୍କୁ ଆଣୁଛନ୍ତି ତାଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ଲାର୍ଜ ସ୍କେଲ୍ କରାହେଉଛି। ବର୍ତ୍ତମାନ 514,488 ଗୃହପାଳିତ ପଶୁଙ୍କୁ ସେମାନେ ଭ୍ୟାକ୍ସିନେସନ୍ କରିଛନ୍ତି ଗତ 2 ଦିନ ଏବଂ ଏଇ ଭ୍ୟାକ୍ସିନେସନ୍ଟାକୁ ବହୁତ ଆହୁରି ଇଣ୍ଟେନ୍ସିଭ୍ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସେହି ଅନୁସାରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଖାଦ୍ୟ ସବୁ 7 ଜିଲ୍ଲା ଯେଉଁ ମାଗିଥିଲେ ତାଙ୍କୁ ଗୋଖାଦ୍ୟ ପହଞ୍ଚିଛି, 231 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପହଞ୍ଚି ଯାଇଛି, ସେଥିରୁ 221 ମେଟ୍ରିକ୍ ଟନ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସରିଯାଇଛି, ଫଡ଼ର 51 ଟନ୍ ଦିଆହେଇଛି ଏବଂ ଓମ୍ଫେଡ୍ ପ୍ଲାଣ୍ଟରୁ ରେଗୁଲାରଲି ବର୍ତ୍ତମାନ ଡେସ୍ପାଚ୍ ଚାଲିଛି, ତାଙ୍କ ପାଖରେ 400 ଟନ୍ ପ୍ରଡ଼କ୍ସନ୍ ହୋଇକି ଅଛି, ଆଉ ଦିନକୁ ସେମାନେ 300 ଟନ୍ ହିସାବରେ ପ୍ରଡ଼କ୍ସନ୍ କରିପାରିବେ, 300 ଟନ୍ରୁ ଅଧିକ, ତେଣୁ ଗୋଖାଦ୍ୟ ବଣ୍ଟନରେ ବା ଆଭେଲେବିଲିଟିରେ କୌଣସି ଅସୁବିଧା ହେବ ନାହିଁ। ତାପରେ ଇମର୍ଜେଣ୍ଟ ରିଲିଫ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ଆମେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେଉଛୁ, ତା ସହିତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କଲାପରେ ଆକାଶମାର୍ଗରୁ ପରିଦର୍ଶନ କଲାପରେ 2 ନିଷ୍ପତ୍ତି ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଲା ଏଇ 5 ଜିଲ୍ଲା ଯେଉଁଠି ମହାନଦୀର ବନ୍ୟା ଅଧିକ ହୋଇଛି ସେ 5 ଜିଲ୍ଲାରେ ଏଇ ଫ୍ରି କିଚେନ୍କୁ ଛାଡ଼ିଲା ପରେ 15 ପାଇଁ ରିଲିଫ ଦିଆଯିବ। ବର୍ତ୍ତମାନ ଭବିଷ୍ୟତରେ ଆଉ ବଢ଼ାଯିବ କ'ଣ ହେବ କହିବ ନାହିଁ, ଆମେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ଅଲଗା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇଛି 15 ରିଲିଫ ଦିଆଯିବ ଏବଂ ଅନ୍ୟ 5 ଜିଲ୍ଲା ଯେଉଁଠି ଅଳ୍ପ ସମୟ ଆସିଥିଲା ପାଣି ଯେଉଁ ଇଏ ସେଠି 7 ରିଲିଫ ଦିଆଯିବ। ତେଣୁ ସବୁ ରିଲିଫ ଚାଲିଛି। ଏବେ ତାପରେ ମୁଁ ଆସିବି ଏଇ ଯେଉଁ ଲୋ ପ୍ରେସର ସିଷ୍ଟମ ଡେଭଲପ୍ କରିଥିଲା ଗତକାଲି ପାଣିପାଗ ବିଭାଗ ଇତିମଧ୍ୟରେ ତାଙ୍କର ଆକଳନକୁ ବଦଳାଇଛନ୍ତି। କାଲି ପ୍ରଥମେ ପରଦିନ
ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଗୋଟେ ଲୋ ପ୍ରେସର ହେବ, ଡିପ୍ରେସନ୍ ମଧ୍ୟ ହେଇ ନପାରେ। କାଲି ଆପଣମାନଙ୍କୁ କହିଲୁ ଡିପ୍ରେସନ୍ ହେଇପାରେ। ଆଜି ସକାଳେ ସେମିତି, ଗତକାଲି ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ମହାନିର୍ଦ୍ଦେଶ କାଲି ସକାଳେ ମୋ ସହିତ ଯେମିତି କଥା ହେଇଥିଲେ 8 ବେଳେ, ଆଜି ମଧ୍ୟ ସେହିଭଳି ମୋ ସହିତ ଆଲୋଚନା କରିଛନ୍ତି। ଏବଂ ତାଙ୍କ ପାଣି ଭାରତୀୟ ପାଣିପାଗ କେନ୍ଦ୍ର ହିସାବରେ ଏଇଟା ଗୋଟେ ଡିପ୍ ଡିପ୍ରେସନ୍ର ରୂପ ନେବ, ତୀବ୍ର ଅବପାତର ରୂପ ନେବ, ଏବଂ ତାହା ବାଲେଶ୍ୱରରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଆଜି ସନ୍ଧ୍ୟା ପରେ। ଏକ୍ଜାକ୍ଟ ଟାଇମ୍ ଯଦିଓ ଦିଆଯାଏ ନାହିଁ, ଆମେ ଏକ୍ସପେକ୍ଟ କରିବା ଆଉ 7-8 ଘଣ୍ଟା ଭିତରେ ସେ ସ୍ଥଳଭାଗ ଛୁଇଁବ, ଏବଂ ସ୍ଥଳଭାଗ ଛୁଇଁଲା ପରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ମେ ବି ସୁନ୍ଦରଗଡ଼ର କିଛି ଅଂଶରେ ତାହା ପ୍ରବଳ ବର୍ଷା କରିବାର ସମ୍ଭାବନା ଅଛି। ଏବଂ ସମୁଦ୍ର ଭିତରେ ତାର ବେଗ 65-70 କିଲୋମିଟର ରହିବ, ଏବଂ ସ୍ଥଳଭାଗ ଆସିଲା ବେଳକୁ ମଧ୍ୟ ପବନ କିଛି ରହିବ। ସେଥିପାଇଁ ଆଜି ଆମେ 2 ନିର୍ଦ୍ଦେଶ ଦେଇଛୁ SRCଙ୍କ ତରଫରୁ। ଗୋଟିଏ ହେଉଛି ଜିଲ୍ଲାପାଳମାନେ କେବଳ ବର୍ଷା ପାଇଁ ଚିନ୍ତା କରିବେ ନାହିଁ, ସାମାନ୍ୟ ପବନ, ପର୍ଟିକୁଲାରଲି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ସାମାନ୍ୟ ପବନ ହୋଇପାରେ, ତେଣୁ ତାକୁ ଆଖିରେ ରଖି ତାଙ୍କର ଗଛ କଟାଳି ଦଳ, କେଉଁଠି ଛୋଟ ମୋଟ ଗଛ ପଡ଼ିପାରେ, କେଉଁଠି ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟଟେ ବି ପଡ଼ିଯାଇପାରେ, ଏଇ ଆକୁ ଆଖିରେ ରଖି ସେମାନେ ତାଙ୍କର ବ୍ୟବସ୍ଥା ଗ୍ରହଣ କରିବେ। ଏବଂ ଦ୍ୱିତୀୟ ନିର୍ଦ୍ଦେଶ ଦିଆହେଇଛି ଯେ ଆଜି ସକାଳୁ ଯେହେତୁ ସେମାନେ ଆମକୁ 9 ବେଳକୁ ଏଇ ପ୍ରକାରର ଗୋଟେ ଧାରଣା ଆମକୁ ଦିଆଗଲା, ଆମର ଆକଳନଟା ଆସିକି ପହଞ୍ଚିଲା ପାଣିପାଗ, ଆମେ ସାଙ୍ଗେ ସାଙ୍ଗେ ମତ୍ସ୍ୟ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛୁ ଯେ ଆମର ଯେଉଁ ଫିସ୍ ହାର୍ବର ଆଉ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ମାଇକିଂ କରନ୍ତୁ, ଏବଂ ଚେଷ୍ଟା କରନ୍ତୁ ଯଦି ସମୁଦ୍ର ଭିତରେ କିଏ ଅଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରାଇ ଆଣିବା। କୋଷ୍ଟ ଗାର୍ଡ ମଧ୍ୟ ଏ ଦିଗରେ ସତର୍କ ନଜର ରଖିଛି ସମୁଦ୍ରରେ, ସମୁଦ୍ରରେ ଯେଉଁମାନେ ମାଛ ଧରୁଛନ୍ତି ସେମାନଙ୍କୁ ସେମାନେ ମଧ୍ୟ ପ୍ରବର୍ତ୍ତାଇବେ କୂଳକୁ ଫେରି ଆସିବା ପାଇଁ। ନାଇଁ, ୱିଣ୍ଡ ସ୍ପିଡ୍ ସେମାନେ ଆରାଉଣ୍ଡ 60-65 କିଲୋମିଟର ରହିବାର ସମ୍ଭାବନା ଅଛି ବୋଲି କହୁଛନ୍ତି, କାରଣ ଏଇଟା ଗୋଟେ ଡିପ୍ ଡିପ୍ରେସନ୍ ହେଇକି ପାସ୍ କରୁଛି, ସ୍ଲାଇଟ୍ ୱିଣ୍ଡ ସ୍ପିଡ୍ ରହିବ, ତେଣୁ ତାରି ଯୋଗୁଁ ଆମର 4 ଜିଲ୍ଲାରେ ଯଥା ବାଲେଶ୍ୱରରେ, ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବର୍ଷା ହେବ, ପ୍ରବଳ ବର୍ଷା ବି ହୋଇପାରେ, ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ଦେଓଗଡ଼ ଜିଲ୍ଲାରେ ବର୍ଷା ହେବ, ଅନୁଗୁଳର କିଛି ଅଂଶରେ ବର୍ଷା ହେବ। ଇଏ ହେଉଛି ଆଜି ରାତିରୁ କାଲି ସକାଳ ଯେତେ ପରଦିନ ବେଳକୁ ବର୍ଷାଟା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମଧ୍ୟ କିଛି ବର୍ଷା ହେବ। ତେବେ ଯାହା ଗତିପଥ ଦେଇଛନ୍ତି ସେ ଗତିପଥକୁ ଅନୁସରଣ କଲେ ଆମର ଉପର ମହାନଦୀ କ୍ୟାଚମେଣ୍ଟରେ, ଅବବାହିକାରେ ଅତି ଅଧିକ ବର୍ଷା ହେବାର ଜଣାପଡ଼ୁ। ତେବେ ଗତିପଥ ଯଦି ପରିବର୍ତ୍ତନ ହୁଏ କି ଆଉ କିଛି ନୂଆ ତଥ୍ୟ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆସେ, ଆମେ ତା ଅନୁସାରେ ପୁଣି ବିଶ୍ଳେଷଣ କରିକି ଆମେ ପୁଣି ଫର୍ଦର ଯାହା ଡାଇରେକ୍ସନ୍ ଦେବା କଥା ଜିଲ୍ଲାମାନଙ୍କୁ ବା ସତର୍କବାଣୀ ଯାହା ଦେବା କଥା ଦେବୁ, ଏବଂ ସେ ଅନୁସାରେ ପ୍ରିପେୟାର୍ଡନେସ୍କୁ ମଧ୍ୟ ଚେଞ୍ଜ କରିବୁ। ତଥାପି ଇବ୍ ନଦୀର ଯେଉଁ ଅବବାହିକା ଅଛି, ଇବ୍ ନଦୀ ଅବବାହିକାରେ ଆମେ ଟିକିଏ ଅଧିକ ବର୍ଷା ଆଶା କରୁଛୁ, ଭେଡ଼େନରେ ମଧ୍ୟ ଟିକିଏ ଅଧିକ ବର୍ଷା ଆଶା କରୁଛୁ, ତାକୁ ମଧ୍ୟ ହିସାବକୁ ନେଇଛୁ। ଏବଂ ବର୍ତ୍ତମାନର ଯେଉଁ ଯାହା କିଛି ତଥ୍ୟ ପାଣିପାଗ ବିଭାଗର ଅଛି ତାକୁ ଆକଳନ କରି ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ବିଭାଗର ଇଞ୍ଜିନିୟରମାନେ ଆଲୋଚନା ଆକଳନ କଲାପରେ ଆମେ ଆଶା କରୁଛୁ ହୀରାକୁଦକୁ ଇନ୍ଫ୍ଲୋ 280,000 ବା ଅତି ବେଶୀରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆଶା ଅଛି, ଯେଉଁଥିପାଇଁ ଆମେ ଆଜି 4 ଗେଟ୍କୁ ବନ୍ଦ କରିବା ପାଇଁ ଏବେ ନିଷ୍ପତ୍ତି ଜଳ ସମ୍ପଦ ବିଭାଗ ନେଇଛନ୍ତି। ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଏହି 3 ନଦୀ ଏବଂ ତା ସହିତ ବ୍ରାହ୍ମଣୀ ନଦୀକୁ ମଧ୍ୟ ଆମେ ସତର୍କତାର ସହିତ ବର୍ତ୍ତମାନଠୁ ନଜର ରଖିବୁ। ଏପର୍ଯ୍ୟନ୍ତ ସେଠି ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଥିଲା, ଯେମିତି ମୟୂରଭଞ୍ଜରେ କାଳ, ସୁନେଇ, ବାଙ୍କବହଲ, ଖଡ଼ଖାଇ, କେନ୍ଦୁଝରର
ରେମାଳ କାଇଁଝରି ଦେଓ ଦେଓ କେଉଁଝର ମୟୂରଭଞ୍ଜ ସୀମାରେ ଦେଓ ଏସବୁ ରିଜର୍ଭୟର ଗୁଡ଼ିକର ଜଳସ୍ତରକୁ କମାଯାଉଛି ଏବଂ ସମସ୍ତଙ୍କୁ ଆମେ 50% ତଳକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଆସିଯିବ କେବଳ ଶାଳନ୍ଦୀ ନଦୀ ଶିମିଳିପାଳରେ ଯଦି ଅଧିକ ବର୍ଷା ହୁଏ ସାଉଥ୍ ଶିମିଳିପାଳରେ ତାହେଲେ ଶାଳନ୍ଦୀ ନଦୀରେ ମଧ୍ୟ ଆମର ଯେଉଁ ଶାଳନ୍ଦୀ ଡ୍ୟାମ୍ ହଦଗଡ଼ ଡ୍ୟାମ୍ରେ ମଧ୍ୟ ପାଣି ଅଧିକ ହେବ ତେଣୁ ତାକୁ ଆଖିରେ ରଖି ଆମେ ଗତକାଲିଠୁ ଶାଳନ୍ଦୀ ନଦୀରେ ପାଣି ଛାଡ଼ିଛୁ ଗତକାଲିଠୁ କଣ୍ଟିନ୍ୟୁଅସ୍ଲି 3000 କ୍ୟୁସେକ୍ ପାଣି ଛଡ଼ା ଚାଲିଛି କାରଣ ତା'ଠୁ ଅଧିକ ଛାଡ଼ିଲେ ଭଦ୍ରକ ସହର ପ୍ରତି ବିପଦ ହୁଏ ତେଣୁ ତାକୁ ଇଏ କରି କରାହେଇଛି ତେଣୁ ଆମେ ଭଦ୍ରକ ସହରକୁ ମଧ୍ୟ ନଜରରେ ରଖିବୁ ହଦଗଡ଼ ଡ୍ୟାମ୍ ଶାଳନ୍ଦୀ ନଦୀରେ ଜଳ ପ୍ରବାହ କେତେ ହେବ ତାକୁ ତୀକ୍ଷ୍ଣ ନଜର ଦେବ ଜଳସମ୍ପଦ ବିଭାଗ ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ସେମାନେ ସତର୍କ କରୁଛନ୍ତି ଶାଳନ୍ଦୀ ସିଷ୍ଟମଟାକୁ ଟିକେ ଅଧିକ ସତର୍କତାର ସହିତ ଦୃଷ୍ଟି ଦେବେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଏବଂ ବୈତରଣୀ ଏଇ ତିନି ନଦୀରେ ବର୍ଷା କେତେ ହେବ ଏପର୍ଯ୍ୟନ୍ତ ଆକଳନ ଚାଲିଛି କିନ୍ତୁ ଏଇ ତିନୋଟି ନଦୀକୁ ଆମେ ସମ୍ଭାବ୍ୟ ବନ୍ୟା ଭାବି ଆମେ ଆମର ପଦକ୍ଷେପ ସବୁ ନେଉଛୁ ଝାଡ଼ଖଣ୍ଡରେ କେତେ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ସୁବର୍ଣ୍ଣରେଖାରେ ବନ୍ୟା ଆସିବ କି ନା ଶିମିଳିପାଳରେ କେତେ ଅଧିକ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ବୁଢ଼ାବଳଙ୍ଗରେ କେତେ ପାଣି ଆସିବ ସେମିତି କେନ୍ଦୁଝର ଜିଲ୍ଲାରେ କେତେ ବର୍ଷା ହେବ ତାରି ଉପରେ ଡିପେଣ୍ଡ କରିବ ବୈତରଣୀରେ କେତେ ବର୍ଷା ଆସିବ ଜଳ ଆସିବ ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛୁ ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ 16 ଜଣ ଜିଲ୍ଲାପାଳଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଥରେ 2-3 ଲକ୍ଷ କଥା ହେଇଛି ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ରେଗୁଲାରଲି ତ ଆମେ ଆଲୋଚନା କରୁଛୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସତର୍କ କରାଇଛୁ ତା ସହିତ ବର୍ତ୍ତମାନ ଆମେ ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଯାଜପୁର ଏଇ ଜିଲ୍ଲାମାନଙ୍କୁ ଆଡ଼ିସନାଲ ଆମେ ଏପଟୁ ବର୍ତ୍ତମାନ ଯେଉଁପଟେ ଆମର ଏତେ ଆଉ ଦରକାର ପଡ଼ିବ ନାହିଁ ସେପଟୁ ଆମେ ଓଡ୍ରାଫ୍ ଇଣ୍ଡିଆରେକୁ ୱିଥ୍ଡ୍ର କରିକି ଆଜି ପ୍ଲେସ୍ କରିବୁ କିଛି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଆମେ ୱିଥ୍ଡ୍ର କରିକି ସେପଟକୁ ଷ୍ଟ୍ରେଙ୍ଗଦେନ୍ କରିବୁ କିନ୍ତୁ ସେ ଫିଗର୍ଟା ବର୍ତ୍ତମାନ ୱାର୍କଆଉଟ୍ ଚାଲିଛି କେଉଁଠୁ କେତେ ଅଣାଯିବ ସେଇଟାକୁ ଆମେ ଗ୍ରୁପ୍ରେ ପୋଷ୍ଟିଂ କରିଦେବୁ କେତେ କେତେ କେଉଁଠିକି ଦେବୁ ଏଇଟା ହେଲା ଆମର ଆଜି ପାଇଁ ବର୍ତ୍ତମାନ ପାଇଁ ଏଇଟା ହେଉଛି ତଥ୍ୟ ଆଡ଼ିସନାଲ ତଥ୍ୟ ଯଦି କିଛି ଅଛି ଆମର ସର୍ବୋଚ୍ଚ ଯନ୍ତ୍ରୀ ତାକୁ କହିବେ ହଁ ଯେହେତୁ ଗୋଟେ ତୀବ୍ର ଅବପାତର ରୂପ ହେବ ବୋଲି ପାଣିପାଗ ବିଭାଗ କହିଛି ଏବଂ ସେଇଟା ତା'ର ଡାଇରେକ୍ଟ ଇନ୍ଫ୍ଲୁଏନ୍ସ ଜୋନ୍ ଭିତରେ ଭଦ୍ରକ ନୁହେଁ ବାଲେଶ୍ୱର ମୟୂରଭଞ୍ଜ କେନ୍ଦୁଝର ଏବଂ ସୁନ୍ଦରଗଡ଼ର କିଛି ଅଂଶ ଯିବ ତେଣୁ ସେଇଟା ହେଉଛି ଏବଂ ତା ସାଇଡ଼୍ରେ ଯେଉଁ ଜିଲ୍ଲା ତକ ରହିଲା ସବୁ ଜିଲ୍ଲାକୁ ଆମେ ସତର୍କ କରୁଛୁ ଯେହେତୁ ଏଇ 4ଟି ଜିଲ୍ଲାରୁ ଉତ୍ପତ୍ତ ହୋଇଥିବା ନଦୀଗୁଡ଼ିକ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ବୈତରଣୀ ଏବଂ ସେପଟେ ଭେଡ଼େନ ଏବଂ ଇବ୍ ଏଇ 5ଟି ନଦୀକୁ ଆମେ ଆଉ ବ୍ରାହ୍ମଣୀ ଏଇ 5ଟି 6ଟି ନଦୀକୁ ଆମେ ନଜର ରଖିବୁ ଯେଉଁଥିପାଇଁ ଆମର ଅଲରେଡ଼ି ଇନ୍ଷ୍ଟ୍ରକ୍ସନ୍ ଜଳସମ୍ପଦ ବିଭାଗରୁ ଦିଆଯାଇଛି ଚାଲିଯାଇଛି ଜିଲ୍ଲାପାଳମାନଙ୍କ ସହିତ ସକାଳୁ ମୁଁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଛି ଏବଂ ଆମେ ଆଡ଼ିସନାଲ ଇଏ ପାଇଁ ରେସ୍କ୍ୟୁ ଆଣ୍ଡ ରେସ୍ପନ୍ସ ସପୋର୍ଟ ପାଇଁ ଆମେ ଆଡ଼ିସନାଲ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଆଉ ଫାୟାର ସର୍ଭିସ୍ ଟିମ୍ ପଠାଇବୁ ମାନେ ବର୍ଷାଟା ହେଲେ ତାପରେ ଆମେ ଇଏ କରିବୁ ଇଭାକୁଏସନ୍ ସେଇଥିପାଇଁ ଇଭାକୁଏସନ୍ ଦରକାର ପଡ଼ିବ ସେଥିପାଇଁ ଦରକାର ଯଦି ପଡ଼େ ତାହେଲେ ଆମେ ଓଡ୍ରାଫ୍ ଫାୟାର ସେଥିପାଇଁ ପଠାଉଛୁ ପ୍ରସ୍ତୁତ ରହିବାକୁ ପଡ଼ିବ ଆମକୁ ଦରକାର ନ ପଡ଼ିପାରେ କିନ୍ତୁ ଆମେ ତା ଅର୍ଥ ନୁହେଁ ଯେ ଆମେ ପ୍ରସ୍ତୁତ ହେବାନି ଆମେ ଆମର ପ୍ରସ୍ତୁତି ପର୍ବଟାକୁ ଯେମିତି ଆମେ କରେ ଆମେ ସେଇଥିପାଇଁ କରୁଛୁ ଆଉ ବାରିପଦା ଦେଖନ୍ତୁ ଗୋଟିଏ ୱେଦର ଚ୍ୟାନେଲ JTWC ଦେଉଛି ସମ୍ଭାବ୍ୟ ନା ସାଇକ୍ଲୋନ୍ ହେବ ବୋଲି କହିନି ଇଟ୍ ହାଜ୍ ଦି ପୋଟେନ୍ସିଆଲ ଅଫ୍ ବିକମିଂ ଏ ସାଇକ୍ଲୋନ୍ ଦି ଏକ୍ଜାକ୍ଟ ଲାଙ୍ଗୁଏଜ JTWC ଅଛି ଇଟ୍ ହାଜ୍ ଦି ପୋଟେନ୍ସିଆଲ ଅଫ୍ ବିକମିଂ ଏ ସାଇକ୍ଲୋନ୍ ତା ଅର୍ଥ ନୁହେଁ ଏଇଟା ସାଇକ୍ଲୋନ୍ ହେବ ବୋଲି କେହି କହିନାହାନ୍ତି ଓକେ ତେବେ ବର୍ତ୍ତମାନ ଯଦି ଆପଣ JTWC ଟ୍ରାକ୍ ଆଉ IMD ଟ୍ରାକ୍କୁ ପକାଇବେ ଅଲମୋଷ୍ଟ ସେମ୍ ତେଣୁ ଆମେ 2ଟା ଯାକ ଟ୍ରାକ୍କୁ ଆନାଲିସିସ୍ କରିସାରିଛୁ ଏବଂ ତୀବ୍ର ଅବପାତ
ଆଉ ସାଇକ୍ଲୋନ୍ ଭିତରେ ଇଏ କରିକି ଆମେ ଯଦିଓ ତାକୁ ବାତ୍ୟା ବୋଲି ଆମେ କହିବୁ ନାହିଁ, କାରଣ ଯେହେତୁ IMD ଆମକୁ କହିନାହିଁ, ବାତ୍ୟାର ରୂପ ଯଦି ନେବ ଆମେ ସେଥିପାଇଁ ତ ପ୍ରସ୍ତୁତ ଆଗରୁ ଆମେ କରୁଛୁ, ଆମେ ୱିଣ୍ଡ ଆକ୍ସନ୍ ପାଇଁ ପ୍ରିପେୟାର୍ଡ଼ ହେଉଛୁ। 60-65 କିଲୋମିଟର ବେଗ ପବନ ପାଇଁ ଆମେ ବାଲେଶ୍ୱର ଜିଲ୍ଲାରେ, କେବଳ ବାଲେଶ୍ୱର, ଭଦ୍ରକରେ ତାର ଇମ୍ପାକ୍ଟ ରହିବ, ମୟୂରଭଞ୍ଜକୁ ଗଲାବେଳକୁ ସେଇଟା କମିକି ଫିରେଜ୍ ହେଇଯିବ। ଆପଣ ଦେଖିଥିବେ ୟସ୍ରେ 140 କିଲୋମିଟର ୱିଣ୍ଡ ସ୍ପିଡ଼, ମୟୂରଭଞ୍ଜରେ ପହଞ୍ଚିଲା ବେଳକୁ ସେ ୱିଣ୍ଡ ସ୍ପିଡ଼ ବହୁତ ସବଷ୍ଟାନ୍ସିଆଲି କମିଯାଇଥିଲା। ଏଇଟା ମଧ୍ୟ ଯେଉଁ ଟ୍ରାକ୍ଟା ଦେଖାଉଛି, ଆପଣ ଯଦି ତାକୁ ୟସ୍ ଟ୍ରାକ୍ ସହିତ ପକାଇବେ, ପାଖାପାଖି ୟସ୍ ଟ୍ରାକ୍ ସାଙ୍ଗରେ ଯାଉଛି। ତେଣୁ ସବୁ ଆମେ ଯେତେବେଳେ କୌଣସି ନିଷ୍ପତ୍ତି ନେଉ, ଆମେ ଅତୀତରେ ସେଇପଟେ କେତେ ଲୋ ପ୍ରେସର ବା ଡିପ୍ରେସନ୍ ଯାଇଥିଲା, ସାଇକ୍ଲୋନ୍ ଯାଇଥିଲା, ତା ସେ ପାଥ୍ ସହିତ ବର୍ତ୍ତମାନର ପାଥ୍କୁ ବି ସୁପରପୋଜ୍ କରୁ, ସୋ ଦ୍ୟାଟ୍ ଅତୀତରୁ ଆମେ ମଧ୍ୟ କିଛି ଯଦି ଆମର କିଛି ଲାକୁନା ରହିଯାଇଛି, ତଥ୍ୟ ମିଳୁଛି, ଆମେ ତାହେଲେ ଆମକୁ ମ୍ୟାଚିଂ କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଏଠି ଜଷ୍ଟ ନଟ୍ ଏଇ ସାଇକ୍ଲୋନ୍ ବେସିସ୍ରେ ଆମେ ନିଷ୍ପତ୍ତି ପାଇଁ ନାହିଁ, ବର୍ତ୍ତମାନ ସୁଦ୍ଧା ଆମେ ବାତ୍ୟା କହୁନାହୁଁ, କାରଣ ପାଣିପାଗ ବିଭାଗ କହିଛି ଏଇଟା ତୀବ୍ର ଅବପାତ ରୂପ ନେବ, ଆଉ JTWC ମଧ୍ୟ କହିନାହିଁ ଯେ ସାଇକ୍ଲୋନ୍ ହେବ, ଏଠି ଯେ ସାଇକ୍ଲୋନ୍ ବୋଲି କହିନାହିଁ, ସେମାନେ କହୁଛନ୍ତି ଏଇଭଳି ଯାହା ତଥ୍ୟ ଜଣାପଡ଼ୁଛି ୟାର ସାଇକ୍ଲୋନ୍ ହେବାର ସମ୍ଭାବନା ମଧ୍ୟ ରୁଲ୍ ଆଉଟ୍ କରିହେବ ନାହିଁ, ଦ୍ୟାଟ୍ ଇଜ୍। ବଟ୍ ଆମେ ସବୁ ବର୍ଷ ବି ଦେଖିଛେ ୱିଣ୍ଡି ବହୁତ, ୱିଣ୍ଡିର ଯଦି ଆପଣ ତଥ୍ୟ ଦେଖିବେ, କାଲି ତ ୱିଣ୍ଡି ପାଖାପାଖି ଧାମରା ପାଖରେ ପଶିକି ସେ ଓଡ଼ିଶାର ପୁରା ମହାନଦୀ ଉପରେ ଉପରେ ଯାଇକି ହୀରାକୁଦ ରିଜର୍ଭର ଉପରେ ଉପରେ ଛତିଶଗଡ଼କୁ ଯିବ ବୋଲି ଦେଖାଉଛି, କାଲି ଦେଖାଉଥିଲା। ଆପଣ ଯଦି JTWC ଦେଖିବେ, JTWC ଟିକିଏ ଲେଫ୍ଟକୁ ଦେଖାଉଛି, IMD ପାଥ୍ଟା ଟିକିଏ ରାଇଟ୍କୁ ଯାଏ, ଅଲମୋଷ୍ଟ ପାଖାପାଖି। ତେଣୁ ଆମେ ଦୁଇଟା ଜାଗାର ସେଫ୍ ଜୋନ୍ଟାକୁ ହିସାବକୁ ନେଇକି ଆମେ ଆମର ପ୍ରସ୍ତୁତିଟା କହିଲି, କେବଳ ଇବ୍ ଆଉ ଭେଡ଼େନ୍ରୁ କିଛି ମହାନଦୀକୁ ଆସିବ, ଛତିଶଗଡ଼ର ଉପରମୁଣ୍ଡରୁ ଆମେ ବର୍ତ୍ତମାନ ଯାହା ତଥ୍ୟ ଆସିଛି ତାକୁ ଆକଳନ କଲାବେଳକୁ ଅତି ବେଶୀରେ 280,000 3,00,000 କ୍ୟୁସେକ୍ ଇନ୍ଫ୍ଲୋ ହେବ, ବର୍ତ୍ତମାନ ତ ଆମେ 3,00,000 କ୍ୟୁସେକ୍ ଇନ୍ଫ୍ଲୋ ଅଛି, ସେଇ ଇନ୍ଫ୍ଲୋ ରହିବ। ବାଲେଶ୍ୱର କାହିଁ ଆମେ ଭାଇ ଶୁଣନ୍ତୁ,